କେତେ ଚାରିଟା 10 ଟଙ୍କା 10 ଟଙ୍କା କ'ଣ 4 ଟଙ୍କା 10 ଟଙ୍କା କ'ଣ ପାଇଁ ଯେ କ'ଣ ପାଇଁ 4ଟା 10 ଟଙ୍କା କେତେଟା କମୁନ ସବୁଆଡ଼େ ତ 2ଟା 10 ଟଙ୍କା ସରି 2ଟା 5 ଟଙ୍କା 2ଟାକୁ 5 ଟଙ୍କା ମୁଁ ଆଉ କ'ଣ 2ଟାକୁ ତମକୁ କହିଲି 10 ଟଙ୍କା କି ତମେ 4ଟା କଥା ପଚାରିଲ ନାଇଁ ମ ତମକୁ କ'ଣ ପାଇଁ ହେଲେ କହୁଛ କ'ଣ ପକେଇବ ଗୋଟେ 10 ହେଲା କ'ଣ କହିଲ ପାନ ମୁଁ ଭାଙ୍ଗୁନି 10 ଗୋଟେ କ'ଣ ପାଇଁ ପାନ ଭାଙ୍ଗୁନ 10 ଗୋଟେ ଥିଲା ହେଇଠି ବା ପାନ ଅଛି ଫେର କହୁଛ ପାନ ଭାଙ୍ଗୁନ ମଉସା ପାନ ନାହିଁ ବା କ'ଣ ପାଇଁ ମନା କଲି ମାନେ ନାହିଁ ନାଇଁ ତମ ଏଇଠି ପାନ ଭାଙ୍ଗୁଛ ଫେରେ ପାନ ଭାଙ୍ଗିଲା ଆଉ ପାନ ମୁଁ ଦେବିନି କ'ଣ ପାଇଁ ଦବନି ଯେ ସେଇଟା ମୋ ଇଚ୍ଛା ନା ତମ ଇଚ୍ଛା ଆଉ ମଉସା ଆରେ ମଉସା ନାହିଁ ପିଇସା ନାହିଁ ତମେ କ'ଣ ଏଠି ମୋତେ ପଚାରିଲଣି କହିଲ କ'ଣ ପାଇଁ ଦବନି କହୁନ ସେଇଟା ତମେ ମୋତେ କ'ଣ ପାଇଁ ଏଇଭଳିଆ ପଚାରିଲ କହିଲ ଆମେ ଯାହା ଟୋଟାଲଟି ଶୁଣ ମୁଁ ବେକାର ମୋ ମୁଣ୍ଡ ପେରା ଟିଣ ତମେ ବୋଧେ କ'ଣ ପାଇଁ ମୁଣ୍ଡ ଟିଣ କ'ଣ ପାଇଁ ଯେ କହୁନ ଦେଖିବ ଏଇନା ମୁଣ୍ଡ କ'ଣ ମନା କଲି ନେଇକି ନେବଟି ଆଉ ମୁଁ ଆଉ ମାଗଣା ତମେ ସେପଟେ ଦୋକାନ ଯାଉନୁ ମୁଁ ତମଠୁ ନେବି କ'ଣ ପାଇଁ ଦବନି ପାନ ଦେବିନି କ'ଣ ପାଇଁ ଦବନି ମୋ ଇଚ୍ଛା ଭାଇ ଦେଖିଲ ପାନ ସେଇଟା ମୋ ଇଚ୍ଛା କ'ଣ ପାଇଁ ଦବନି ତମେ କହୁନ 3ଟା ଦୋକାନ ଅଛି ଆହୁରି